Hello everyone, welcome to my YouTube channel Sarojini ମହଲା। ଏଇଟା ମୋର ଫାଷ୍ଟ ଭ୍ଲଗ୍। ଆଶା କରୁଛି ଆପଣ ମୋ ଫାଷ୍ଟ ଭ୍ଲଗ୍କୁ ବହୁତ ସାରା, ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଭ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଜି ଘରକୁ ଭାଇ ଭାଉଜ ଆସିଥିଲେ, ତ ମୁଁ ଆସିବାର କ୍ଲିପ୍ଟା ନେଇପାରିଲିନି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ସେ ଆସିକି ପହଞ୍ଚିଲେ। ତ ଦେଖିବା ଚାଲନ୍ତୁ, ଭାଉଜ କ'ଣ କରୁଛନ୍ତି ରୋଷେଇ। ଏଠି ସେ କଲରା ଭାଜୁଛନ୍ତି, କଲରା ଆଳୁ ଭାଜୁଛନ୍ତି, କାହିଁକିନା ଆଜି ତ ଶନିବାର। ଏଇଟା ଶନିବାରର ଭିଡ଼ିଓ ଆକ୍ଚୁଆଲି। ତାପରେ ଏଠି ଜଣେ ଗୁପଚୁପ ଭାଇନା ଆସିଥିଲେ, ଆମ ଦାଣ୍ଡ ଆଗକୁ ଆସିଥିଲେ, ରାସ୍ତା ଉପରକୁ। ଆମର ଏଠି ଦେଖନ୍ତୁ, ଆମ ପୁଅ ଖାଉଛି, ଆମ ଝିଅ, ଏଠି ଆମେ ସମସ୍ତେ ମିଶିକି ଖାଇଲୁ। ଆମର ବି ଆଉ ଘର ଖାଇସାରିକି ଆମେ ଘର ଭିତରୁ ପଳେଇ ଆସିଲୁ ସମସ୍ତେ। ମୁଁ ଆସିକି ଟିକେ ଭାଉଜଙ୍କ ପାଖରେ ଏଠି ବସିଥିଲି, ତାଙ୍କୁ ଦେଖୁଥିଲି ସେ କ'ଣ ରୋଷେଇ କରୁଛନ୍ତି। ଆକ୍ଚୁଆଲି କ'ଣ ହୁଏ ନା, ରୋଷେଇ ବେଳେ ହେଲ୍ପ କର ନ କର, କିନ୍ତୁ ଯିଏ ରୋଷେଇ କରୁ ତାଙ୍କ ସହିତ ବସି ଟିକେ ଗପସପ କଲେ, ଇଏ କଲେ, ରୋଷେଇଟା ଟିକେ ଜଣାପଡ଼େନି, ଟାଇମ୍ଟା ପଳେଇଯାଏ। ଆମେ ବି ଏଠି ପାଖାପାଖି ଏଠି ରୋଷେଇ ସରିଗଲାଣି। ବୋଉ ବି ସେଠି କିଛି ଭଜା ଡାଲମା ସେଠି ସେ କରୁଛନ୍ତି, ସରିଗଲାଣି। ଏଠି ଭାଉଜ ତାପରେ ପୁଅକୁ ଆଉ ଝିଅ ଖାଉଛନ୍ତି, ପୁଅକୁ ଖୁଆଇ ଦେଉଛନ୍ତି। ଖାଇଲା ବେଳେ ଟିକେ ଖାଲି ପୁଅର ନଖରାମିଟା ଦେଖନ୍ତୁ। ମାନେ ତା'ର ନଖରାମିଟା କେବଳ ଖାଇଲା ବେଳେ ହିଁ ବାହାରେ, ଆଉ ସବୁବେଳେ ସିଏ ବହୁତ ଭଲ। ନଖରାମି ତା'ର ଖାଇବା ବେଳେ ବାହାରେ। ଏଟା ଖାଇବିନି, ସେଟା ଖାଇବିନି, ଏମିତି ଖୁଆନା ମାମା, ସେମିତି ଖୁଆନା ମାମା। ଭାଉଜ ଏଠି ଖୁଆଇ ଦେଉଛନ୍ତି, ଏଠି କଥା ବି ହେଉଛନ୍ତି ଆମ ସହିତ। ଗପସପ ତ ରହିବ, କାହିଁକିନା ବର୍ଷର ଥରେ ହିଁ ଦେଖା ହୁଏ ଆମର ବେଶୀ ଦେଖା ହୁଏନି, କାହିଁକିନା ସେ ଦିଲ୍ଲୀରେ ରୁହନ୍ତି। ଏ ଯୋଉ କୃଷ୍ଣାୟ ବାସୁଦେବାୟ, ସେଇଟା ଟିକେ ସେଇ ମନ୍ତ୍ରଟା କହିଲ ଦେଖି। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପରତ କେଶୋନାଶାୟ ଗୋବିନ୍ଦାୟ ନମୋ ନମଃ। ହଁ, ହାତ ଯୋଡ଼ି ନମ କରିଦିଅ। ହେଲା, ଆଉ କ'ଣ ଶିଖିଛ? ତାପରେ ତାର ଆଉ ଗୋଟେ ପିଇସି, ତ ସେ ଡାକେନି ଆମକୁ, ଦିଦି ବୋଲି ଡାକେ। ସେ କଲେଜ ଯାଇଥିଲା, ମୋ ସାନ ଭଉଣୀ। ସେ କଲେଜରୁ ଆସିଲା ପରେ ତା ସହିତ, ମାନେ ସେ ତାର ଫେଭରାଇଟ୍, ସେ ତାର ସବୁଠୁ ଫେଭରାଇଟ୍ ଦିଦି। ସେ ତା ସହିତ ମାନେ ସବୁଠୁ ଅଧିକ ହିଁ ଗେଲ ହୁଏ। ଏଠି ସେ ତା ଜେଜେଙ୍କର ଟୋପି ଆଉ ବାଡ଼ି ଧରି, ମାନେ ଗୋଟେ ଚାଷୀ ଭଳି ଯେମିତି ଟୋପି ଆଉ ବାଡ଼ି ଧରିକି ଯାଆନ୍ତିନି, ସେମିତି ସେ ଗୋଟେ କହିଲା, ଦିଦି ମୋର ଗୋଟେ ଫଟୋ ଉଠାଅ। ସେଠି ତାର ଗୋଟେ ଫଟୋ, ଛୋଟିଆ ଫଟୋଟେ ଉଠେଇଦେଲି। ଏଇଟା କ'ଣ? ଏଇଟା କ'ଣ? ଏଇଟା ଷ୍ଟେରିଂ। ହଁ, ଆଉ କ'ଣ? ପି ପି କୋଉଠି କରନ୍ତି? ପି ପି କୋଉଠି କରନ୍ତି? ତାପରେ ସେ ଟ୍ରାକ୍ଟର ଓହ୍ଲେଇ ଆସିଲା। ଓହ୍ଲେଇ ଆସି ତାର ତା ଦିଦି ସହିତ ତାର ମଜାମସ୍ତି, ତାର ଖେଳିଲା। ସେ ଯେତେବେଳେ ବି ଗାଁକୁ ଆସେ ନା, ସେ ଗାଈ, ବାଛୁରୀ, ଛେଳି ଏସବୁ କିଛି ଦେଖିତେ ପାଏନି ଦିଲ୍ଲୀରେ। ଯେତେବେଳେ ବି ଘରକୁ ଆସେ, ଆମ ବାଛୁରୀଙ୍କ ସହିତ ଖେଳେ, ତାଙ୍କୁ ମାନେ ଖାଇବାକୁ ଦିଏ, ତାଙ୍କୁ ଧରେ ବହୁତ ସାରା। ଆଜି ବି ସେ ଦେଇଛି, କୁଟା ଦେଇଛି। ଡରି ଯାଉଥାଏ ମଝିରେ ମଝିରେ, ତଥାପି ପୁଣି ନେଇକି ଦିଏ। ଛୋଟ ଛୁଆଟେ ନା, ସେସବୁ ଜିନିଷ ବହୁତ ଭଲ ପାଏ ଦେଖିବା ପାଇଁ। ତାପରେ ଏମିତି ତାର ତ ଏଇ ଖେଳ ଚାଲିଛି, ଆଉ ଦିନ ସାରା ସେ ଖାଲି ଏମିତି ଡେଉଁଛି, ଖେଳୁଛି। ମୋ ଜଗା କାଇଆରେ, ମୋ ଜଗା କାଇଆରେ, ମୋ ଜଗା କାଇଆରେ। ଆଉ ମୋ ଜଗା କାଇଆରେ। ଏଇଟା କିଏ କି? ଆମ ଛୁନା ବାଇଆ ଧନିଆଟା କି? ତାପରେ ଆମେ ଛାତ ଉପରକୁ ଆସିଲୁ। ସେଠି ଆମର ଗୋଟେ ବେଲ ଗଛ ହେଇଛି, ଯେଉଁଟାକି ଆମର ପୁରା ତା ଡାଳ ସବୁ ଛାତ ଉପରକୁ ପଳେଇ ଆସିଛି। ସେଠି ଏଇଠି ଆପଣ ଦେଖିପାରୁଥିବେ, ଫଟୋରେ ବି ଦେଖିପାରୁଥିବେ। ସେଠି ପୁଅ ତାର ଫଟୋ ଉଠେଇଲା, ବେଲ ଧରିଲା ତାର। ମାନେ ସେ ବି ଡରି ଯାଉଥିଲା, ବେଲକୁ ଧରିଲା ବେଳେ ଡରି ଯାଉଥିଲା। ଦିଦି, ବେଲ କାହିଁ? ଏଇଠି କ'ଣ ଗୋଟେ ବେଲ? ଆଉ କାହିଁ? ଆଉ ଦେଖାଅ, ଆଉ ଦେଖାଅ। ମାନେ ତାକୁ ଏସବୁ ଜିନିଷ ଆହୁରି ମୋତେ ଦେଖାଅ, ଗଛରେ ସବୁ ଖୋଜିକି ଦେଖାଅ ମୋତେ, ମୁଁ ଦେଖିବି, ମୁଁ ଧରିବି, ସେମିତି ଦେଖୁଥିଲା। ତାପରେ ଭାଇ ଭାଉଜ ବି ବାହାରିଲେଣି ସେତେବେଳକୁ। ଆମେ ବାହାରିବୁ, ମୁଁ ବି ଯିବି, ଯିବାର ପ୍ଲାନିଂ ଅଛି ଯିବା ପାଇଁ। ଦେଖିବା କ'ଣ ହେଉଛି, ବାହାରିଲା ବେଳେ ଜଣାପଡ଼ିବ। ଭାଇ ଭାଉଜ ବାହାରିଲେଣି, ସେ ଯିବେ। ମୁଁ ବି ଯାଉଛି ପୁଅକୁ ନେଇକି, ସେ ସିଢ଼ିରେ ଏକୁଟିଆ ଯାଇ ଚାଲିପାରିବନି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you.